ଆଜି ଏମିତି ଘରକୁ ଫେରିବାକୁ ପଡ଼ିବ ମୁଁ କେବେ ଭାବିନଥିଲି। ସକାଳୁ ଉଠି ମୁଁ ଆଉ ମୋ ସାଙ୍ଗ ବାହାରି ଯାଇଥିଲୁ ଫିଲ୍ମ ଦେଖିବା ପାଇଁ। ତାପରେ ଆମେ ଯାଇ ପହଞ୍ଚିଥିଲୁ ଆଇନକ୍ସରେ। ସେଠି ଆମ ଗାଡ଼ି ପାର୍କିଂ କରିଦେଇକି ଆମେ ଯାଇ ପହଞ୍ଚିଥିଲୁ ଟିକେଟ୍ କାଉଣ୍ଟର। ସେଠି ବୁଝିଲା ବେଳକୁ ଟିକେଟ୍ ସବୁ ସୋଲ୍ଡ ହେଇସାରିଛି, କେବଳ ଫ୍ରଣ୍ଟରେ ଦୁଇଟା ସିଟ୍ ଅଛି। ଆମେ କହିଲୁ ହଉ ସେଇଆକୁ ଦିଅ, ଆଉ କ'ଣ କରାଯିବ। ଆମର ଶୋ ଷ୍ଟାର୍ଟ ହେବା ପାଇଁ 15 ମିନିଟ୍ ଲେଟ୍ ଥିଲା। ତ ଆମେ ଆଉ କିଛି ଆଗପଛ ଚିନ୍ତା ନ କରି ମୁଁ ଆମ ସାଙ୍ଗ ଲାଗି ପଡ଼ିଲୁ ପେଟ ପୂଜା କରିବାରେ। ପେଟ ପୂଜା କରିସାରି ଆମେ ଆସିଗଲୁ ଆଇନକ୍ସ ଭିତରୁ। ତାପରେ ଆମର ଏଠି ଚେକ୍ ଇନ୍ ସରିଲା। ଚେକ୍ ଇନ୍ ସରିଲା ପରେ ଆମର ଥିଲା ସ୍କ୍ରିନ୍ ନମ୍ବର 2ରେ। ତାପରେ ଆମେ ସ୍କ୍ରିନ୍ ନମ୍ବର 2ରେ ବସି ଆମର ଲାଗିଗଲୁ ସିଟ୍ ଖୋଜିବାରେ। ତାପରେ ସିଟ୍ ଖୋଜି ଆମେ ବସି ପଡ଼ିଲୁ। ଏବେ ଷ୍ଟାର୍ଟ ହେଇଗଲା ଫିଲ୍ମ। ଏଇଟା କେଉଁ ଫିଲ୍ମ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ କିଛି ସମୟ ଫିଲ୍ମ ଏନ୍ଜୟ କଲା ପରେ ଆମର ହେଇଥିଲା ଇଣ୍ଟରଭାଲ୍। ତ ଆମେ ଇଣ୍ଟରଭାଲ୍ ଭାବିଲୁ ଟିକେ ପପକର୍ଣ୍ଣ ହେରିକା ଖାଇଦେବୁ। ଭାଇ ପପକର୍ଣ୍ଣ ଯେଉଁ ରେଟ୍ ଶୁଣିକି ମୁଣ୍ଡ ଖରାପ, 900 ଟଙ୍କା ଭାଇ। ତ ଯୋଡ଼ିଏ ଚକୋଲେଟ୍ ଧରିକି ଆଇଲୁ। ମୁଁ ଆଉ ମୋ ସାଙ୍ଗ ଚୁପଚାପ ଚକୋଲେଟ୍ ଖାଇଲୁ, ଚୁପ୍ ହେଇ ଫିଲ୍ମ ଦେଖିଲୁ। ତାପରେ ଏବେ ଆରମ୍ଭ ହେଇଗଲା ଫିଲ୍ମର ମେନ୍ ସିନ୍। ଭାଇ ଯାହା କୁହ କିନ୍ତୁ ଫିଲ୍ମର ପୁରା ପଇସା ବସୁଲ ହେଇଗଲା ଭାଇ। କୁହନ୍ତୁ ସାଙ୍ଗମାନେ, ଫିଲ୍ମଟା ବହୁତ ବୋବାଲ ହେଇଥିଲା। ଆପଣ ବି ନିଜ ନିଜ ଟାଇମ୍ ବାହାର କରି ଆସି ନିଶ୍ଚୟ ଦେଖନ୍ତୁ ଫିଲ୍ମ। ତାପରେ ଫିଲ୍ମ ଦେଖିସାରି ମୁଁ ଆମ ସାଙ୍ଗ ଫେରିଥିଲୁ ଘରକୁ। ଘରକୁ ଫେରିବା ରାସ୍ତାରେ ଆମେ ଜ୍ୟାକେଟ୍ କିଛି ନେଇଥିଲୁ ଆଜ୍ଞା। ଏତେ ଶୀତ ମୁଁ ବାଧ୍ୟ ହୋଇ ମୋ ସାର୍ଟକୁ ମୁହଁରେ ଘୋଡ଼େଇକି ଆଇଲି।